ଗୁଡ଼ ମର୍ଣ୍ଣିଂ ଷ୍ଟୁଡ଼େଣ୍ଟସ୍ ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର ନଅ ଛୋଟ ମୋର ଗାଁଟି ପାଠର ଅବଶିଷ୍ଟାଂଶ ଅଂଶକୁ ଆମେ ପଠନ କରିବା ହେଲା ଛୋଟ ମୋର ଗାଁଟି କବିତାର ଅବଶିଷ୍ଟାଂଶ ଅଂଶକୁ ଆଜି ଆମେ ପଠନ କରିବା ତାହେଲେ ଆରମ୍ଭ କରିବା ଦେଖ ଖୁଦର ତାର ଉଦର ତଳେ କେତେ ଯେ ତ୍ରଥି ଜନ୍ମ ନେଲି ନାକେ ଆଇଲେ ଗଲେ ଆଜି ସେ ସବୁ ନାହାନ୍ତି ଛୋଟ ମୋର ଗାଁଟି ପେଟରେ ପେଟେ ମାମଲା ବୁଦ୍ଧି ଜନମି ଥିଲେ ହରି ସୁବୁଦ୍ଧି ସାଥିକୁ ତାଙ୍କ ଗୋଦର ଗୋଡ଼ ମନ୍ତ୍ରୀ ଛଣି ମାହାନ୍ତି ଛୋଟ ମୋର ଗାଁଟି ଖଣ୍ଡିଆ କାନ୍ଥ ଗାଁଟା ହେଲା ଦିହରେ ନାଚେ ବିଲୁଆ ପିଲା ଉଚ୍ଛନ୍ନ ହେଲେ ଆସାମ ଗଲେ ଘରେ ତ ଚାଷୀ ନାହାନ୍ତି ଛୋଟ ମୋର ଗାଁଟି ପ୍ରତାପଶାଳୀ ସାମନ୍ତରାୟ ଗାଁର କଲେ ଏମନ୍ତରାୟ ଦେଓଣା ଭାରେ ସକଲ ହାଏ ରେଙ୍ଗୁନୁ ଭୂଇଁ ଧାନ୍ତି ଛୋଟ ମୋର ଗାଁଟି ଗାଁରେ ଥିଲେ କପିଳ ନନ୍ଦେ ଚାଲିଲେ ଭୁଇଁ ଲସେଜେ ଖନ୍ଦେ ସବୁ କଥାରେ ମୂର ବିଶ୍ୱାଜି ହଲାଉଥିବେ ବାହାଟି ছোট মাঁটি তো এই ছোট গাঁটি কেতে যে রথী মহারথী জন্ম হয়ে এবং কত না করা আইলে যাইলে এবং সে আজিকাল আহঁতি এই আম ছোট গাঁটি তো হরি সুবুদ্ধ জন বিট লোক লে যে কি তা পেটরে অজস্র বুদ্ধি বিদ্যা নিয়ে আসি এবং সাথী লে ଗୋଦରାଗୁଡ଼ ମନ୍ତ୍ରୀ ଛଣି ମାହାନ୍ତି ତ ଏବେ ଆଉ ଏହି ଆମ ଗାଁରେ ଲୋକେ ଚାଷବାସ କରୁନାହାଁନ୍ତି କାନ୍ଥ ସବୁ ଖଣ୍ଡିଆ ଖାବରା ହୋଇ ପଡ଼ିଛି ଦେହରେ ବିଲୁଆ ପିଲା ନାଚୁଛି ଏବଂ ସମସ୍ତ ଚାଷୀମାନେ ଉଚ୍ଛନ୍ନ ହୋଇ ଆସାମ ଚାଲି ଯାଇଛନ୍ତି ପୁଣି ପ୍ରତାପଶାଳୀ ସାମନ୍ତରାୟ ଗାଁରେ চাষর এমি দে দেওনা ভার করছেন যে সমস্ত চাষবাড়ি ছাড়ি রেঙ্গুন ভুই চাল যাই তো গাঁরে গোটে কপি নন্দ বলে জনে ব্যক্তি লে যে কি ভুইরে চালে লস করি তো সে আমার সমস্ত কথা বুঝুলে হল এবং গাঁর মুরবী হয়ে সমস্ত বিষয় নিজ মুন্ড বা হাত 我倒不